ଆମେ ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା ଏକ ମିଶିଗଲେ ଅନେକ, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଆଙ୍ଗୁଠି ମିଶିଗଲେ ମୁଠି। ଏକତା ହିଁ ଆମର ଶକ୍ତି। ଆମେ ଯିଏ ଯୋଉଠି ଯେମିତି ରହିଲେ ବି, ଯୋଉ ପରିସ୍ଥିତିରେ ରହିଲେ ବି, ଆମେ ଏକତା ଭିତରେ ରହିବା ଦରକାର, ସଂଗଠନ ଭିତରେ ରହିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହବା ଦରକାର। 2000 ଟଙ୍କାକୁ ଯଦି ଆମେ ହାତରେ ଧରିବା, ସେଇ 2000 ଟଙ୍କାର ମୂଲ୍ୟ 2000 ରହିବ। ସେଇ 2000 ଟଙ୍କାକୁ ଯଦି ହାତରେ ଆମେ ମୁଠି କରିଦବା, ତାର ମୂଲ୍ୟ ମଧ୍ୟ 2000 ଟଙ୍କା ରହିବ। ସେଇ 2000 ଟଙ୍କାକୁ ଯଦି ଧୂଳି ତଳେ ପୋତି ଦବା, ତାର ମୂଲ୍ୟ ମଧ୍ୟ 2000 ଟଙ୍କା ରହିବ। ସେଇ 2000 ଟଙ୍କାକୁ ଯଦି ଆମେ ପଡ଼ିଶା ଘର ଲୋକକୁ ଦେଇଦବା, ତାର ମୂଲ୍ୟ ମଧ୍ୟ 2000 ରହିବ। ଆଉ ସେଇ 2000 ଟଙ୍କାକୁ ଯଦି ଆମେ ଚିରିକି ଟୁକୁଡ଼ା ଟୁକୁଡ଼ା କରିଦବା, ଖଣ୍ଡ ଖଣ୍ଡ କରିଦବା, 2000 ଟଙ୍କା ଆମ ପାଖରେ ଥାଇକି ମଧ୍ୟ ମୂଲ୍ୟ କିଛି ରହିବନି। ସେ 2000 ଟଙ୍କା ବେକାର, ଯେତେବେଳେ ଟୁକୁଡ଼ା ଟୁକୁଡ଼ା ହେଇଯିବ। ଠିକ ସେମିତି ଆମ ଜୀବନରେ ଯଦି ଆମେ ଏକତ୍ରିତ ହେଇକି ଅଛନ୍ତି, ଆମ ଜୀବନରେ ଯଦି ଏକତାର ସହିତ ବଞ୍ଚିଛନ୍ତି, ଆମ ମୂଲ୍ୟ ବଢିଯାଏ, ଆମ ଜୀବନ ସମୃଦ୍ଧି ଆଡ଼କୁ ଗତି କରେ, ଆମ ଜୀବନ ବିକାଶ ଆଡ଼କୁ ଗତି କରେ। ତେଣୁ ଆମ ଜୀବନରେ ଆମେ ଏକତା ସହିତ ବଞ୍ଚିବା ଦରକାର, ଏକତ୍ରିତ ହେଇ ରହିବା ଦରକାର। ଗୋଟିଏ ଛାତ ତଳେ 1000 ପାଖରୁ ଆରମ୍ଭ କରି ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ମହୁମାଛି ଏକତ୍ରିତ ହେଇ ରହିପାରୁଛନ୍ତି। ଆମେ ସଭ୍ୟ ଶିକ୍ଷିତ ମଣିଷ, ପାଠଶାଠ ପଢି ବିକଶିତ ହେଉଥିବା ମଣିଷ, ଗୋଟିଏ ଛାତ ତଳେ ଆଜି ସମୟରେ ଗୋଟିଏ ପରିବାରରେ 10-12 ଜଣ ମଣିଷ ଏକତ୍ରିତ ହେଇ ରହିବା, ଏକତାର ସହିତ ରହିବା ଅସମ୍ଭବ କଥା ହେଇଯାଉଛି। ଯଦି 10-12 ଜଣ କୋଉ ପରିବାରରେ ଅଛନ୍ତି, ଚାରି ଚାରିଟା ଚୁଲା ଲଗେଇବାକୁ ପଡୁଛି। ମହୁମାଛି ତ ପାଠଶାଠ ପଢିନାହାନ୍ତି, ଧର୍ମଗ୍ରନ୍ଥ ପଢୁନାହାନ୍ତି, ପୁରାଣ ପଢୁନାହାନ୍ତି, ମହାଭାରତ ପଢୁନାହାନ୍ତି, ସେମାନେ ଶିକ୍ଷିତ ମଧ୍ୟ ନୁହନ୍ତି। ସେମାନେ ଏକତ୍ରିତ ରହିପାରୁଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ରହିପାରୁଛନ୍ତି, ଏକତାର ସହିତ ରହିପାରୁଛନ୍ତି। ଆମେ ପାଠଶାଠ ପଢିଛନ୍ତି, ପୁରାଣ ପଢୁଛନ୍ତି, ମନ୍ଦିର ଯାଉଛନ୍ତି, ସବୁ କିଛି ବ୍ୟବସ୍ଥା ଆମ ପାଖରେ ଥାଇ ମଧ୍ୟ ଆମେ ଏକତାର ସହିତ ରହିପାରୁନାହାନ୍ତି। ଏ କଥା ଟିକେ ଭାବିବାର ଆବଶ୍ୟକତା ରହିଛି। ଏଇ କ୍ରମରେ ଗୋଟେ ଛୋଟିଆ କଥା, ସୁନ୍ଦର କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଗୋଟେ ଗାଁରେ ଜଣେ 80 ବର୍ଷ ବୟସ୍କା ବୁଢୀ ଲୋକ ଥିଲା, ଯାହାର ପାଞ୍ଚଟା ପୁଅ ଥିଲେ। ଦିନେ ବୁଢୀ ଲୋକ ଜଣକ ଘରର ବଡ ପୁଅକୁ ପାଖକୁ ଡାକିଲା। କହିଲା, "ପୁଅରେ, 8-10 ଦିନ ହବ ମୋ ଦେହ ଭଲ ରହୁନି। ମୋର ତ ବୟସ ହେଇଗଲାଣି। ମୁଁ ଭାବୁଛି ଯେମିତି ମୋ ଜୀବନର ସମୟ ସରିଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତୁ ଗୋଟେ କାମ କର, ଆସନ୍ତାକାଲି ତୋର ସବୁ ଭାଇମାନଙ୍କୁ ଡାକରା ଦେ, ସମସ୍ତେ ଆସିକି ମୋ ପାଖରେ ଟିକେ ପହଞ୍ଚନ୍ତୁ। ମୁଁ ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି।" ରାତି ପାଇଗଲା ପରେ ସବୁ ଭାଇମାନେ ମା ପାଖରେ ଆସିକି ପହଞ୍ଚିଲେ। ବୁଢୀ ସମସ୍ତଙ୍କୁ ଦେଖିଲା ପରେ ଆନନ୍ଦିତ ହେଇଗଲା, ଖୁସି ହେଇଗଲା। ଘରର ବଡ ପୁଅକୁ ବୁଢୀ ଜଣକ କହିଲା, "ଏଇ ଘର କଣ ମୁଣ୍ଡରେ ଗୋଟେ ଛୋଟିଆ କାଠ ବିଡା ପଡିଛି, ସେ କାଠ ବିଡାଟାକୁ ମୋ ପାଖକୁ ନେଇକି ଆ।" ପୁଅ ଗଲା, କାଠ ବିଡାଟାକୁ ମା ପାଖକୁ ନେଇକି ଆସିଲା। ବୁଢୀ କହିଲା, "ଏଇ କାଠ ବିଡାଟାକୁ ହାତରେ ଧର, ତାକୁ ଭାଙ୍ଗିବାକୁ ଚେଷ୍ଟା କର।" ବଡ ପୁଅ କହିଲା, "ଏତେ ମୋଟା କାଠ ବିଡା ମୁଁ ଭାଙ୍ଗିବି କେମିତି?" "ନା, ତୁ ଭାଙ୍ଗିବାକୁ ଚେଷ୍ଟା କର।" ବଡ ପୁଅ ଭାଙ୍ଗିବାକୁ ଚେଷ୍ଟା କଲା, ଭାଙ୍ଗି ପାରିଲାନି। ତାପରେ ବୁଢୀ ସାନ ପୁଅକୁ କହିଲା, "ତୁ ଭାଙ୍ଗିବାକୁ ଚେଷ୍ଟା କର, ଭୀମ ଭଳିଆ ଶରୀର ପାଇଛୁ।" ସିଏ ମଧ୍ୟ ଭାଙ୍ଗି ପାରିଲାନି। ପାଞ୍ଚ ଜଣ ଯାକ କେହି ସେ କାଠ ବିଡାକୁ ଭାଙ୍ଗି ପାରିଲେନି। ବୁଢୀ କହିଲା, "ଏବେ କାଠ ବିଡାଟାକୁ ଖୋଲି ଦିଅ, ସମସ୍ତେ ଜଣେ ଜଣେ କାଠ ଧର ଆଉ ଭାଙ୍ଗିବାକୁ ଚେଷ୍ଟା କର।" ସମସ୍ତେ ଖଣ୍ଡେ ଖଣ୍ଡେ କାଠ ଧରିଲେ, ଆରାମସେ ଭାଙ୍ଗିଦେଲେ। ବୁଢୀ କହିଲା, "ବାସ୍, ତମକୁ ମୁଁ ଏତିକି କଥା କହିବାର ଥିଲା। ମୁଁ ଆଜି ବଞ୍ଚିଥିଲା ବେଳେ ତମେ ସମସ୍ତେ ଏକତ୍ରିତ ହେଇ ଅଛ, ସମସ୍ତେ ଏକତାର ସହିତ ଅଛ, ଖୁସିରେ ଅଛ, ଆନନ୍ଦରେ ଅଛ। ତମେ ଯଦି ଅଲଗା ଅଲଗା ହେଇଯିବ, ଯେମିତି ଖଣ୍ଡିଏ କାଠକୁ ତମେ ଆଜି ଭାଙ୍ଗି ପାରୁଛ, 5-10 ଖଣ୍ଡ କାଠ ଏକତ୍ରିତ ହେଇ ରହିଲା ପରେ ସେ ବିଡାକୁ ତମେ ଭାଙ୍ଗି ପାରୁନ, ଠିକ ସେମିତି ତମ ଜୀବନରେ ଯଦି ତମେ ଅଲଗା ଅଲଗା ହେଇଯିବ, ତମେ କମଜୋର ହେଇଯିବ, ଶକ୍ତିହୀନ ହେଇଯିବ। ତେଣୁ ମୁଁ ଚାହୁଁଛି, ମୁଁ ମରିଗଲା ପରେ ତମେ ଏକତ୍ରିତ ହେଇକି ରୁହ, ଏକତାର ସହିତ ରୁହ।" ଇଏ ହେଉଛି ବାସ୍ତବତାର କଥା। ଯୋଉଠି ଏକତା ଅଛି, ସେଠି ଜୀବନ ଅଛି। ଯୋଉଠି ଏକତା ଅଛି, ସେଠି ସମୃଦ୍ଧି ଅଛି। ଯୋଉଠି ଏକତା ଅଛି, ସେଠି ଉନ୍ନତି ଅଛି। ଯୋଉଠି ଏକତା ଅଛି, ସେଠି ପ୍ରଗତି ଅଛି। ତେଣୁ ଆମ ଜୀବନରେ ଆମେ ଏକତାର ସହିତ ବଞ୍ଚିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। ଗୋଟିଏ ମହୁମାଛି ଯଦି ଆମକୁ ଆକ୍ରମଣ କରେ, ଆମେ ସେଇ ମହୁମାଛିକୁ ଦଳି ଦବା ଏବଂ ନଷ୍ଟ କରିଦେବାର ସମ୍ଭାବନା ଅଛି। ଯଦି 10,000 ମହୁମାଛି ଆମକୁ ଆକ୍ରମଣ କରିବେ, ଆମେ ତାଙ୍କୁ ଡରିଯିବା ଏବଂ ଦୌଡ଼ି ଦୌଡ଼ି ପଳେଇବାକୁ ଚେଷ୍ଟା କରିବା। ଗୋଟିଏ ମହୁମାଛି ଏକ ହେଇକି ଥିବାରୁ ତାକୁ ଆମେ ନଷ୍ଟ କରିଦେଇ ପାରିବା। ଯେତେବେଳେ 10,000 ମହୁମାଛି ସଂଘବଦ୍ଧ ହେଇଯିବେ, ଆମେ ତାଙ୍କୁ ଡରିଯିବା। କାରଣ ଏକତାର ବଳ ସବୁଠୁ ବଳ, ବଡ଼ ବଳ। ଏକତାର ବଳ ସବୁଠୁ ଶକ୍ତିଶାଳୀ ବଳ। ତେଣୁ ଆମ ଜୀବନରେ ଏକତା ରହିବା ଦରକାର। ଆମେ ଏକତା ମନ୍ତ୍ରରେ ଅଭିମନ୍ତ୍ରିତ ହେବା ଦରକାର। ଏକତା ଆମ ଜୀବନର ବଡ଼ କଥା ହେବା ଦରକାର। ଆମେ ଏକତା ଭିତରେ ବଞ୍ଚିବା କି ନ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏକତା ଉପରେ ପର୍ଯ୍ୟବସିତ ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆପଣମାନଙ୍କ ଭିତରେ ଏକତା ବୃଦ୍ଧି ହେଉ, ସମସ୍ତଙ୍କ ଭିତରେ ଭାଇଚାରା, ସ୍ନେହ, ସଦିଚ୍ଛା, ଭଲ ପାଇବା ବୃଦ୍ଧି ହେଉ, ଏହି କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି। ବିନୋଦ ବିହାରୀ।